ମୁଁ ଦଉଛି ତୁ ଘୋଷାର। ହଁ ସେ ମାନେ ବ୍ରସ୍ କରିବ ବୋଲି ସେ କେତେ କୋଶ୍ଚିନ୍ ପଚାରିବ ସେ କୋଶ୍ଚିନ୍ ପରେ ଯାଇକି ସେ ବ୍ରସ୍ କରିବ। ସେ ଠିକ୍ ଅଛି ସେ ଏବେ ବ୍ରସ୍ କର। ସେ ବର୍ତ୍ତମାନ ବ୍ରସ୍ କରୁଛନ୍ତି ବ୍ରସ୍ କରିକି ଖାଇବେ ଖାଇସାରିଲା ପରେ ଅଙ୍ଗନବାଡ଼ି ଯିବେ। ବ୍ରସ୍ କର। ଓହୋ ରାଗ ଲାଗିଲା ଏଇଭଳିଆ କର ଏଇଭଳିଆ କର। ବ୍ରସ୍ ମାନିବାକୁ ପଡ଼ିବ ସବୁ।